जय गुरुदेव जय जगन्नाथ ज्ञान विज्ञान प्रज्ञानर कार्यक्रम मंथन को आपण समस्त स्वागत करुच्छी मुकुटी दर्शक बंधु आम समस्ते जोटा को डाइटिंग बोली कहू माने उपवास रहा ता विषय अनेक कि आपण मैंने गत अध्याय गुड़िकर जा सारी जे उपवास करवा केवश्यक किंतु से उपवास जमीक आकाश तत्व पुणी ता सहित गोटे सुंदर कथ अध्याय मानक शुणा को पाई जितेबड़े शरीर आठ जन चिकित्सक भी आस एक कथा मनरे अनेक प्रश्नवाची सृष्टि करथिबो आज अनेक सेमती किछि कथा जानिबा तबे चालंतु प्रथमे सेति पे स्वागत करबा सबदिन परि आज मध्य मौसत अछंती रेकी मिशन रा प्रतिष्ठाता तथा विज्ञानी गुरु श्री संथ महोदय गुरुजी के आग स्वागत करबा गुरुजी आपन काम कार्यक्रम को स्वागत जय गुरुदेव जय गुरुदेव आपन उपवास विषय रे अनेक कथा कहले आजिकाली हुए तो समस्ते डाइटिंग चक्कर गोटे लिस्ट धरिकी करुछंती किंतु आग कालर आम देखी आसचु केवल पूजा मानक उपवास समस्ते करुथले किंतु कौन पाई मनीष करिबा आवश्यक शरीर कौन तापर इंपैक्ट पड़े सब आप बुझे ता सहित गोटे सुंदर कथा कही जे आठ जन चिकित्सक कौटे आस शरीर सहित से विषय आज निश्चय जानवाक चाहिए अनेक किसी आमर जहाँ चर्चा करुले जो उपवास को नहीं बर्तमान जो कहले डाइटिंग इटा उपवास नुहे श्रृंखलित खाद्य उपवास एवं श्रृंखलित खाद्य भितर बहुत पार्थक्य अच्छे श्रृंखलित खाद्य स्वास्थ्य भल रही पारे किंतु जहाँ आम पूर्व चर्चा कले जो जापानीज माने नहीं करी गोटे चिकित्सा पद्धतिर मान्यता देखती ऑटोफागस बोली कहते जे शरीर भितर थिबा मृत जीवकोशिका को शरीर भितर शक्ति अच्छी नष्ट से विज्ञान को नहीं जापान चर्चा तो आमर जो उपवास कथा आम चर्चा करुले जो उपवास कहीं विस्तृत भाव में आम चर्चा करें बहुत जन अच्छा उपवास ना शुणिले भय पशि जाए ता माने नुहे जे से माने उपवास करिवा कथा नै आगे आपण से विषय भी कहिले जे आमे भाबो साइड इफेक्ट रे माइग्रेन होबो गैस्ट्रिक प्रॉब्लम होबो सेत पे आमे बहु जण उपवास करू ना जो मानंकर भय अछि जे केवल जे माइग्रेन पेन ये कथा नै बहु जण चिंता करथि जे न खाई के रहि परि हां एते दिन ऑटोमेटिकली साइकोलॉजिकली से माने लेजी फील करथि तो से मानंक पक्ष रे भी उपवास करिवा उचित किंतु जेहेतु भय अछि उ मानसिक स्तर रे भयभीत तेनाली स्वल्प उपवास आरंभ करवा दरकार किसी समय परवास रहा दरकार जहाद्वारा जे शरीर शोधन हुए शरीर भितर बहुत गुड़े रोग जो अच्छे रोग हुए ना कहीं आमर जो खाद्य हजम करने जीक समय आम नौ से समय रेस्ट मिलगला आम अंग मानक जो भितर आम ग्रंथि अच्छी से गोटे विश्राम मिले विश्राम समय से कौन करती जमी आम गोटे लीजर टाइम पाइले आम आउ गोटे काम को सिफ्ट करूँ जहाँ चिराचरित कार्य आम थाए से कार्य नक आम अगर कार्य मन दू ठीक सेमती जितेबाला आम शरीर भितर या अंग उपांग मानूर मुख्य कार्य रु विश्राम दि जाए से गौण्य काम करती जहाँ गोटे आवश्यक प्रक्रिया गौण्य काम कौन ना जितेबले से आइडियल हो जाती बा कार्यरु आमे ब्याहत दे थाउ से कौन करती ना अन्य खाद्य अन्वेषण करती सी प्रक्रिया रे से कौन करती ना शरीर रे जोठी मृत कोशक अच्छी ताकू से नष्ट करती अच्छा से जितेबले आमे उपवास करुचे सेतबले अंत शोधन करिवार प्रक्रिया दरकार जो माने योग क्रिया रे अछंती से माने शंख प्रक्षालन क्रिया करि पारंती जो माने न जानि छंती वा शंख प्रक्षालन करि पारिबेनी से जगह रे से मानुकु लेंबू पानी जे लेंबू खाली उसुम पानी रे चुपुड़ी के पी पारंती दिन को दि थरो बा ताटु सहज प्रक्रिया जोटा एनिमा बोली आमे कहले जे एनिमा नै पारंती जे सबु मळ जहाँ अच्छी शरीर परिष्कार करने जे आम चर्चा को आणले जितेबले भगवान आमको छाड़ी एठिक आम सहित चिकित्सक को भी छाड़ी समस्त गोटे नुहे दीटा नुहे आठ जन चिकित्सक आम सांगे अच्छा से जो आठ जन चिकित्सक भितर पांचटा प्रकृति बा जो तत्व
ଯେଉଁ ତତ୍ତ୍ୱକୁ ନେଇ ଶରୀର ସୃଷ୍ଟି, ସେହି ତତ୍ତ୍ୱ ପୁଣି ଆମ ପାଇଁ ବୈଦର କାମ କରୁଛନ୍ତି। ଏବଂ ଉପବାସ ହେଉଛି ସେ ତତ୍ତ୍ୱ ଭିତରୁ ଗୋଟେ କ୍ରିୟା ବା ଆକାଶ ତତ୍ତ୍ୱ ସହିତ ଜଡ଼ିତ, ଯେଉଁଥିପାଇଁ ବହୁତ ସମୟରେ ଆମେ କହୁଛେ ଯେତେବେଳେ ଜଣେ ଉପବାସ ରହିଛି ସେତେବେଳେ ସେ ମୁକ୍ତ ଆକାଶରେ ବୁଲିବା ଦରକାର। ସେ ଯେଉଁ ଶରୀର ଭିତରକୁ ଶକ୍ତିର ଆବଶ୍ୟକ ଅଛି ବା ଆକାଶ ତତ୍ତ୍ୱର ଆବଶ୍ୟକ ଅଛି, ଯେତେବେଳେ ଆମେ ମୁକ୍ତ ଆକାଶରେ ଆସୁଛେ ବା ମୁକ୍ତ ଆକାଶ ତଳକୁ ଆସେ, ଆମକୁ ସେ କୋଷିକାରୁ ଶକ୍ତି ମିଳୁଛି। ତ ଇଏ ହେଉଛି ଉପବାସର କ୍ରିୟା। ବହୁତ ଜଣ ଅଛନ୍ତି ଯେ ଉପବାସ କରିବା ସମୟରେ ପ୍ରାୟ ଆରମ୍ଭ କରିଥିବେ, ସେମାନେ ଭାବନ୍ତି ଯେ ନାଇଁ ଭୋକ ବହୁତ ଜୋର ହେଉଛି, ଆମେ ସମାଳି ପାରିବୁନି। ଉପବାସର ପ୍ରଥମ ଦୁଇ ଦିନ ଆମକୁ ଭୋକ ଲାଗିବ, କାହିଁକି ନା ଯାହାକୁ ଯେଉଁ କାମ ଆମେ ଦେଇଛେ, ଯେଉଁ ଅଙ୍ଗମାନଙ୍କୁ ଆମେ କାମ ଦେଇଛେ, ସେ ଅଙ୍ଗମାନେ ସେ କାର୍ଯ୍ୟ କରିବା ପାଇଁ ବ୍ୟସ୍ତ ହେବେ। ତ ସେ ଦୁଇ ଦିନ ଯେଉଁ ଅଛି ଆମ ଅନ୍ତଃକରଣରେ ଗୋଟେ ବ୍ୟସ୍ତତା ଦେଖାଦେବ। ଦୁଇ ଦିନ ପରେ କ'ଣ ହୁଏ ନା ଗ୍ରାଜୁଆଲି ଆମର ଖାଇବା ପ୍ରତି ଯେଉଁ ଆସକ୍ତି ଥାଏ ବା ଯେଉଁ ଭୋକ ହେବାର ଯେଉଁ ପ୍ରକ୍ରିୟା ଅଛି, ସେ ଭୋକ ପ୍ରକ୍ରିୟା କମି କମିଯିବ। ତେଣୁ ଉପବାସ ଯେଉଁମାନେ କରୁଛନ୍ତି ଯେ ପ୍ରଥମ ଦୁଇ ଦିନ ମୁଣ୍ଡ ଭିତରେ ରଖିବା ଦରକାର ଯେ ପ୍ରଥମ ଦୁଇ ଦିନ ସେମାନଙ୍କୁ କଷ୍ଟ ହେଇପାରେ, ଏବଂ ସେ କଷ୍ଟ ସମୟରେ କ'ଣ ହୁଏ ଯେ ମୁଣ୍ଡ ବିନ୍ଧା, ଯାହା ଆମେ ଆଗରୁ ଚର୍ଚ୍ଚା କରିଥିଲେ ଯେ ଯେତେବେଳେ କୁ ଶକ୍ତି ଯେତେବେଳେ ନଷ୍ଟ ହେଉଛି ସେତେବେଳେ ସେ ରକ୍ତ ସହିତ ଉର୍ଦ୍ଧ୍ୱମୁଖୀ ହୁଏ ବା ମୁଣ୍ଡ ଉପରକୁ ଚାଲିଯାଏ, ସେ ସମୟରେ ମୁଣ୍ଡ ବିନ୍ଧିବ। ତ ବହୁତ ଜୋରରେ ଯନ୍ତ୍ରଣା ହେଲେ ଆମେ ଉପବାସରେ ଅଛେ, ତେଣୁ କୌଣସି ପ୍ରକାର ଔଷଧ ନେଇପାରିବା ନାହିଁ। ସେ ମୁଣ୍ଡ ବିନ୍ଧା ଯେଉଁ ଯନ୍ତ୍ରଣା ହେଉଛି ତା ଦେହରୁ ମୁକ୍ତି କେମିତି ପାଇବ, ନା ସେଥିପାଇଁ କରାହେଲା ଯେ ଶୀତଳ ଘର୍ଷଣ, ଯେ ଆମେ ଥଣ୍ଡା ଶରୀରକୁ କରିବା। କେମିତି କରିବା ନା ଗାମୁଛା ଓଦା କରି ଖୁବ କଠିନ ଭାବରେ ତାକୁ ଚୁପୁଡ଼ି ଦେବା ଏବଂ ତା ଦେହରେ ମୁଣ୍ଡ ପୋଛିବା। ମୁଣ୍ଡ ପୋଛି ସାରିଲା ପରେ ସମ୍ପୂର୍ଣ୍ଣ ଦେହ ମଧ୍ୟ ଆମେ ପୋଛିପାରିବୁ। ଯଦି ତା ଦେହରେ ଉପଶମ ନ ମିଳୁଛି ତାହେଲେ ଆମେ କ'ଣ କରିବୁ ଯେ ଗୋଲାପ ଜଳ ଅଛି, ଗୋଲାପ ଜଳ ଆଣିକି ଆମେ ମୁଣ୍ଡ ଉପରେ ଘର୍ଷଣ କରିପାରିବୁ, ଯାହାକୁ ଶୀତଳ ଘର୍ଷଣ କ୍ରିୟା କୁହା। ବା ଯଦି ଆହୁରି ଅତ୍ୟଧିକ ଅଛି, ଯାହାର ଟକ୍ସିନ୍ ଅଧିକା, ଧର ପୂର୍ବରୁ ବହୁତ ଗୁଡ଼େ ମେଡ଼ିସିନ୍ ୟୁଜ୍ କରିଛନ୍ତି ଏବଂ ମେଡ଼ିକେଟେଡ଼୍ ହେଇଯାଇଛି ବଡ଼ି, ସେତେବେଳେ ଯେଉଁ ବର୍ଜ୍ୟ ବସ୍ତୁ ବାହାରିବ ତା'ର ମାତ୍ରା ଅଧିକ ଥାଏ, ତ ମୁଣ୍ଡ ସେହି ହିସାବରେ ଯନ୍ତ୍ରଣା ବି ଅଧିକା ହୁଏ। ତ ସେ ସମୟରେ ଆମେ କୌଣସି ପ୍ରକାର ଶୀତଳ ତୈଳ ଆମେ ବ୍ୟବହାର କରିପାରିବୁ, କିନ୍ତୁ ତୈଳ ଅପେକ୍ଷା ସବୁଠୁ ଭଲ ହେଉଛି ଯେ ଶୀତଳ ପଟି ବା ଯେଉଁ କହିଲେ ଯେ ଥଣ୍ଡା ପାଣିର, ଯଦି ମୁଣ୍ଡ ବିନ୍ଧିବା ଉପଶମ ନ ହେଉଛି, ମୁଣ୍ଡ ପୋଛିବା ସହିତ ଆମେ ପେଟରେ ଗୋଟେ ପଟି, ଶୀତଳ ପଟି ଦେଇପାରିବୁ। ଏବଂ ସେ ଶୀତଳ ପଟି କେମିତି ଦେବୁ ନା ଓଦା କରି ଚୁପୁଡ଼ି ଦେଲୁ, ଚୁପୁଡ଼ିବା ପରେ ପଟିଟିଏ ପେଟ ପାଖରେ ଦେଲୁ, ଓ ତା ଉପରେ କୌଣସି ଉଲ୍ର ଯଦି କୌଣସି ବସ୍ତ୍ର ଅଛି, ଯେମିତି ମଫଲର ହେଉ କିମ୍ବା ପତଳା ସଲ୍ ହେଉ କମଳ ହେଉ, ତାକୁ ଆମେ ଗୁରେଇକି ରଖିପାରିବୁ। ଯେତେବେଳେ ଶରୀରରେ ସ୍ୱେଟିଂ ହେବ ବା ଯେତେବେଳେ ଝାଳ ନିର୍ଗତ ହେବ, ସେ ବାଟ ଦେଇକି ଆମର ବିଷାକ୍ତ ପଦାର୍ଥ ବାହାରିଯିବ ଏବଂ ସେ ସମୟରେ ଆମର ମୁଣ୍ଡ ହାଲକା ରହିବ। ଏ ହେଉଛି ଯେଉଁ ଆମେ କହୁଛେ ଯେ ଆକାଶ ତତ୍ତ୍ୱ କଥା, ବା କେମିତି ଆମେ ତତ୍ତ୍ୱକୁ ବ୍ୟବହାର କରି ଶରୀରକୁ ଚିକିତ୍ସା କରିପାରିବା। ବହୁତ ସମୟରେ ଆମକୁ ଇରିଟେସନ୍ ଆସେ, ଏବଂ ସେ ଇରିଟେସନ୍ ବେଳେ ଆମେ କ'ଣ କରିବୁ ନା ଟିକିଏ ମୁକ୍ତ ବାୟୁରେ ବୁଲିବୁ। ବ୍ୟସ୍ତ ଲାଗେ, ଉପବାସ ରହିଲା ପରେ ଲାଗେ ଯେ ଝୋଲା ମାରି ଯାଉଛି, ମାନେ ସାଇକୋଲୋଜିକାଲି ହଉ ପଛେ ସେମିତି ଲାଗେ ଯେ ଆମେ ଖାଦ୍ୟ ପ୍ରତି ଏତେ ମାତ୍ରାଧିକ ଭାବରେ ଆମର ଯେଉଁ ସମ୍ପର୍କ ବଢ଼ିଯାଇଛି ଖାଦ୍ୟ ସହିତ, ସେତେବେଳେ କେବଳ ଖାଦ୍ୟ ଛାଡ଼ିବା ନାଁ ଶୁଣିଲେ ଆମେ ତ ମାନସିକ ସ୍ତରରେ ଆମେ ଦୁର୍ବଳ ଅନୁଭବ କରୁ। କିନ୍ତୁ ଉପବାସ ଶାସ୍ତ୍ର କହୁଛି ଯେ ଯଦି ଜଣେ ବ୍ୟକ୍ତି ଉପବାସ ରହୁଛି, ଦୁଇ ଦିନ ପର୍ଯ୍ୟନ୍ତ ଓଜନ ହ୍ରାସ ହେବ, ତୃତୀୟ ଦିନଠୁ ଓଜନ ହ୍ରାସ ହେବନି ବରଂ ବୃଦ୍ଧି ହେବ। ଯାହା ଆମେ କହୁ ଯେ ଖାଇଲେ ଶରୀର ଓଜନ ବଢ଼ିବ ନୁହେଁ, ଉପବାସରେ ବି ମଧ୍ୟ ଓଜନ ବୃଦ୍ଧି ହେବ। ତେଣୁ ସେ ଯେଉଁ ସମୟରେ ଆମକୁ ବ୍ୟସ୍ତତା ଲାଗୁଛି, ସେ ବ୍ୟସ୍ତତାରୁ ବାହାରିବା ପାଇଁ ଆମକୁ କ'ଣ କରିବା ଦରକାର ନା ମୁକ୍ତ ବାୟୁରେ
ଆସିବାକୁ ପଡ଼ିବ। ମୁକ୍ତ ବାୟୁ ସମ୍ପର୍କରେ ଆସିବା ଦରକାର। ତେଣୁ ସେ ସମୟରେ ଯେତେବେଳେ ଆମେ ମୁକ୍ତ ବାୟୁକୁ ଚାଲି ଆସୁ, ସେତେବେଳେ ଆମ ଭିତରେ ଥିବା ଯେଉଁ ବ୍ୟସ୍ତତା, ସେ ବ୍ୟସ୍ତତା କମିଯାଏ। ଉପବାସରେ ରହିଛନ୍ତି, ଚିନ୍ତା କରନ୍ତି ଯେ ବୋଧହୁଏ ମୋ ଭିତରେ ବଳ ନାହିଁ, ତେଣୁ କ'ଣ କରିବା ଦରକାର ନା ସମ୍ପୂର୍ଣ୍ଣ ବିଶ୍ରାମ, ଯେଉଁଟା ଆଇଡିଆଲ ହେଇକି ଆମେ ଖାଲି ବସିକି ରହିବୁ, କାହିଁକି ନା ଆଜି ମୋର ଉପବାସ ନା। ଉପବାସ ସମୟରେ ନିଶ୍ଚିନ୍ତ ଭାବରେ କିଛି ନା କିଛି କାମ କରିବା ଦରକାର, ଯେ ସମ୍ପୂର୍ଣ୍ଣ ଶରୀରର ଯେଉଁ କ୍ରିୟା ଆମେ ଯାହା ନିତିଦିନ କରୁଛୁ ବା ଭାରି ଜିନିଷ ଉଠାଇବା, ଭାରି କାମ କରିବା, ଏସବୁ ନ କରିପାରୁ, କିନ୍ତୁ ଆମକୁ ନିହାତି ଭାବରେ ଶରୀର ଚଳନ କରିବା ଦରକାର। ଯାହା ହାଲକା କାମ ଅଛି, ଘର ଘରୋଇ କାର୍ଯ୍ୟ ହଉ ବା ଚାଲିବା ହଉ, ଏସବୁ କରିବାକୁ ପଡ଼ିବ। କାହିଁକି ଆମେ କରିବା ଉଚିତ, ଯେଉଁ ଅଙ୍ଗ କାର୍ଯ୍ୟ କରୁଛନ୍ତି ସେମାନେ ଶିଥିଳ ନ ହେଇଯାଆନ୍ତୁ, ତ ଶରୀରରେ ଗୋଟେ ଉଷ୍ମତା ଦରକାର, ଏବଂ ସେ ଉଷ୍ମତା ପାଇଁ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଯେ ଆମ ମୁଣ୍ଡ ଭିତରେ ଯଦି ଥିବ ଯେ ନାହିଁ ଆମେ ଉପବାସ କଲେ ମୁଣ୍ଡ ବୁଲେଇବ ବା କେଉଁଠି ପଡ଼ିଯିବୁ, କୌଣସି ପ୍ରକାର ଭୟ ନାହିଁ। ଖାଇବାରେ ଯେତିକି ଶକ୍ତି ନ ମିଳେ, ଉପବାସରେ ତାଠୁ ଅଧିକା ମିଳେ, ଏବଂ ଯାଉ ଶକ୍ତି ଆମେ ଚାହୁଁଛେ ସେ ଶକ୍ତି ଆକାଶ ତତ୍ତ୍ୱରୁ ଆମକୁ ମିଳିବ। ଆଜ୍ଞା, ଏଇଠି ଅଟକିବାକୁ ଚାହିଁବି, ଆହୁରି ଅନେକ କିଛି ଜାଣିବା, କିନ୍ତୁ ସମୟ ହେଇଛି ବିରତିର। ତ ଦର୍ଶକ ବନ୍ଧୁ, ନେଇଯିବା ଆଗ ଗୋଟେ ଛୋଟିଆ ବିରତି, ବିରତି ପରେ ଆହୁରି ଅନେକ କିଛି ଜାଣିବା ଉପବାସ ଦ୍ୱାରା ଯାହା ଆମକୁ ମିଳିପାରିବ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆମେ ଆଲୋଚନା କରୁଛେ ଯେ ଉପବାସ ପାଇଁ ଯେଉଁମାନେ ଡରି ଯାଆନ୍ତି ମାନସିକ ସ୍ତରରେ, ସେମାନଙ୍କୁ କ'ଣ କରିବାର ଆବଶ୍ୟକତା ଅଛି। ଗୁରୁଜୀ ବଢ଼ିଆ କଥା କହୁଥିଲେ, ଯେମିତିକି ଖୋଲା ଆକାଶରେ ମାନେ ପବନ ଟିକେ ନାକୁ ନେଲେ ମାନସିକ ସ୍ତରରେ ଯେଉଁମାନେ ଦୁର୍ବଳ ଥାନ୍ତି ଉପବାସକୁ ନେଇକି, ସେମାନଙ୍କୁ ଟିକେ ନାକୁ ରିଲାକ୍ସ ଲାଗିବ। ଆଉ ସବୁ କ'ଣ କହିବେ? ରିଲାକ୍ସ ନୁହେଁ, ଯେଉଁ ଆମ ଭିତରେ ଥାଏ ଯେ ଝୋଲା ମାରିଯାଉଛି ବା ବଳ ପାଉନି, ତା ଦେହରୁ ମୁକ୍ତି ମିଳିବ। ଏମିତି ବହୁତ ଜଣ ବି ଅଛନ୍ତି ଯେଉଁମାନଙ୍କୁ ପ୍ରାୟ ଉପବାସ ସମୟରେ ଏତେ ଭୋକରେ ରହିପାରନ୍ତି ନାହିଁ, ତ ସେଥିପାଇଁ ବି ଗୋଟେ ରିଲାକ୍ସେସନ୍ ଅଛି ବା ଗୋଟେ ଅଧିନିୟମ କରାହେଇଛି ଯେ ଜଣେ ସମ୍ଭାଳି ପାରୁନି, ଭୋକ ବହୁତ ଜୋରରେ ହେଉଛି କିନ୍ତୁ ଉପବାସ ରହିବାର ଅଛି, ସେ ସମୟରେ ଆମେ ତାଙ୍କୁ ଆଉ ଖାଦ୍ୟ ଦେଉନି। ସେ ଯେଉଁମାନେ ଉପବାସ ରହୁଛନ୍ତି ସେ ସମୟରେ ସେ ଲେମ୍ବୁ ପାଣି ସହ ଟିକେ ମହୁ ବ୍ୟବହାର କରିପାରିବେ। ଆଜ୍ଞା, ଯେମିତି ଆପଣ କହିଥିଲେ ଅଳ୍ପ ଅଳ୍ପ କରିକି ପିଇବେ, ମ୍ୟାକ୍ସିମମ୍ 2 ଲିଟର। ଏଠି ଯଦି ଭୋକ ହେଉଛି ତାହେଲେ ଥରେ ଅଧ ଗ୍ଲାସ୍ ପାଣିରେ ମହୁ 2 ଚାମଚ ପକାଇ ପିଇପାରିବେ। ଯଦି ମହୁ ନାହିଁ ତାହେଲେ ଝରା ଗୁଡ଼ ବା ଯେଉଁଟାକୁ ଆମେ ପାଣି ଗୁଡ଼ କହୁ, ପାଣି ଗୁଡ଼ ପକାଇକି ପିଇପାରିବେ, କିନ୍ତୁ ନ ପିଇବାଟା ଭଲ, ଯେତିକି ଆବଶ୍ୟକ। ଯଦି ବହୁତ ଭୋକ ଲାଗିଲା, ଯେଉଁ ଆମେ କହିଲେ ଯେ ସ୍ୱଳ୍ପ ଉପବାସରୁ ଆସ୍ତେ ଆସ୍ତେ ଦୀର୍ଘ ଉପବାସକୁ ଯିବା, ସ୍ୱଳ୍ପ ଉପବାସରେ ନିୟମ ଅଛି ଯେ ଆମେ କିଛି କିଛି ଖାଦ୍ୟ ଖାଇପାରିବା, କିନ୍ତୁ ଏଠି ଯେତେବେଳେ ଉପବାସକୁ ଆସୁଛେ ସେତେବେଳେ ବି ଯଦି ଆମେ କ୍ଷୁଧାକୁ ସମ୍ଭାଳି ପାରୁନେ, ଭୋକ ଜୋରରେ ହେଉଛି, ତାହେଲେ ଆମେ ସେ ସମୟରେ କ'ଣ କରିପାରିବୁ ଯେ ମହୁ ଏବଂ ଲେମ୍ବୁ ବ୍ୟବହାର କରିପାରିବୁ। ତାପରେ ରହିଲା ଯେ ଟକ୍ସିନ୍ ରିଲିଜ୍, ଆମେ ତା ପୂର୍ବରୁ କହିଲେ ଯେ ଉପବାସ ରହିଲେ କ'ଣ ହୁଏ, ସବୁତକ ଯାହା ଜୀବାଣୁ ବା ଯାହା ମୃତ ବା ଯାହା ଆବର୍ଜନା ସବୁତକ ନିମ୍ନଗାମୀ ହୁଏ ଏବଂ ଗୋଟିଏ ଜାଗାରେ ଯାଇ ପେଟ ପାଖରେ ଠୁଳ ହୁଅନ୍ତି। ତ ସେ ଜାଗାରେ କ'ଣ ହୁଏ ନା, ସେ ଯେଉଁ ଅସନା ଆବର୍ଜନା ବା ଯେଉଁଟା ଆମର ବର୍ଜ୍ୟ ଯେତେବେଳେ ଆସିକି ନିମ୍ନ ସ୍ତରରେ ରହୁଛି ସେତେବେଳେ ତାକୁ ବାହାର କରିବା ଦରକାର ଶରୀରରୁ। ତ ସେଥିପାଇଁ ଶରୀରରୁ ବାହାର କେମିତି କରିବୁ, ସେଥିପାଇଁ କୁହାହେଲା ଯେ ଦିନକୁ 2 ଥର, ସକାଳେ ଥରେ ସନ୍ଧ୍ୟାରେ ଥରେ, ଉଷୁମ ପାଣି ତା ଦେହରେ ଲେମ୍ବୁ, ଯଦି ଖାଲି ଉଷୁମ ପାଣି ଲେମ୍ବୁ ପିଇପାରିଲେ ଭଲ, ଯଦି ତା ଭିତରେ କିଛି ଯେ ପିଇବା ପାଇଁ କଷ୍ଟ ହୁଏ ଟିକେ ମହୁ ମିଶାଇ ପାରିବା, ମହୁ ଯେତେ ମାତ୍ରା କମ୍ ହେବ ସେତେ ଭଲ, ମ୍ୟାକ୍ସିମମ୍ 2 ଚାମଚ। ଯେ ମହୁ ଲେମ୍ବୁ ଏବଂ ଉଷୁମ ପାଣି ଯେତେବେଳେ ଆମେ ତାକୁ ପିଉଛେ ସେ କ'ଣ କରୁଛି, ଯେଉଁ ଆମେ ଆଗରୁ ଚର୍ଚ୍ଚା କରିଥିଲେ ଶଙ୍ଖ ପ୍ରକ୍ଷାଳନ କଥା, ସେ ଠିକ୍ ସେଇଭଳିଆ କାମ କରିବ ଏବଂ ସେ କ'ଣ କରିବ ନା ଆମର ମଳ ଦ୍ୱାରା ସବୁତକ ବାହାର କରିଦେବ ଶରୀରରୁ। ଆଚ୍ଛା, ମାନେ ଉପବାସ କରିବା ସମୟରେ ହିଁ ସକାଳେ ଏଇ ପ୍ରକ୍ରିୟା କରିବା, ପୁଣି ସନ୍ଧ୍ୟାବେଳେ ବି କରିବା, ସନ୍ଧ୍ୟାବେଳେ କରିବା ଦରକାର।
ଏବଂ ସେ ସମୟରେ ବହୁତ ସମୟରେ ଜଣେ ଉପବାସ ହୋଇଛି ସେ ପେଟ ଭିତରେ ବହୁତ ପ୍ରକାର ଶବ୍ଦ ସୃଷ୍ଟି ହୁଏ ଆଜ୍ଞା, ଯେ ସେ ଶବ୍ଦରେ କେହି କେହି ଭାବନ୍ତି ଯେ ଗୋଟେ ପେଟ ଭିତରେ କ'ଣ ଅସୁବିଧା ହେଇଗଲା ଏବଂ ଭୟ କରିଯାଆନ୍ତି, ଯେ ଇଏ ଗୋଟେ ହେଉଛି ନେଚୁରାଲ ପ୍ରୋସେସ୍, ପ୍ରାକୃତିକ ପ୍ରକ୍ରିୟା, ଯେ ଯେତେବେଳେ ଆମେ ଉପବାସ ରହୁଛେ ସେତେବେଳେ ଆମ ପେଟ ଭିତରେ ଯେଉଁ ଦୂଷିତ ପଦାର୍ଥ ଅଛି ସେ ଶବ୍ଦ ସୃଷ୍ଟି କରନ୍ତି ଏବଂ ସେଥିରୁ ଆମକୁ ପୁଣି ଦୂରେଇବା ପାଇଁ ଆମକୁ କହିଲେ ଥଣ୍ଡା ଗରମ ଦୁଇ ପ୍ରକାର ପଟି ବ୍ୟବହାର କରିବା, ଯେଉଁ କନା ପଟି ଅଛି ଯେମିତି କହିଲି ଯେ ଶୀତଳ ପଟି ବ୍ୟବହାର କରିବା କଥା, ସେମିତି ଶୀତଳ ଏବଂ ଉଷ୍ମ ପଟି ବି ଆମେ ପେଟରେ ବ୍ୟବହାର କରିପାରିବା, ଯେ କେମିତି ନା ପେଟ ଚଉଡ଼ା ଅନୁସାରେ ଆମେ ଗୋଟେ କପଡ଼ା ପଟି ନେବା, ଦୁଇ ମିନିଟ୍ ପାଇଁ ରଖିବୁ ଥଣ୍ଡା ପଟି, ପୁଣି ଦୁଇ ମିନିଟ୍ କାଢ଼ି ଦେଇକି ଉଷୁମ ପଟି, ଏମିତି ଅଲ୍ଟରନେଟ୍ କରିବୁ। ଆ ଦ୍ୱାରା କ'ଣ ହୁଏ ନା ଶରୀରରେ ଯେତକ ମଳ ଅଛି ସେ କେନ୍ଦ୍ରୀଭୂତ ହୁଏ ଏବଂ ତାପରେ ସେ ମଳ ଦ୍ୱାରା ବାହାରି ଆସେ। ତା ପାଇଁ ଆଉ ଗୋଟେ ସୁବିଧା ଉପାୟ କରିଥିଲି ଯେ ଲେମ୍ବୁ ପାଣିର ବ୍ୟବହାର, ଏବଂ ଲେମ୍ବୁ କେତେ ପିଇବା ଯେ ଯେତେ ମନ ସେତେ ଉପବାସରେ ପିଇହେବନି, ଅତି ବେଶୀରେ ତିନୋଟି ବା ଦୁଇଟି ଲେମ୍ବୁ ଆମେ ବ୍ୟବହାର କରିବା, ଯଦି ଚାରିଥର ଆମେ ପିଉଛେ ତାହେଲେ ଦୁଇଟି ଲେମ୍ବୁରେ ହେଇପାରିବ, ନହେଲେ ତିନୋଟି ଲେମ୍ବୁ ଆମେ ବ୍ୟବହାର କରିବା। ଓ ଲେମ୍ବୁର ଯେଉଁ କାମ ଅଛି ସେ ହେଉଛି ଔଷଧୀୟ କାମ, ଯେ ଲେମ୍ବୁ ଯେମିତି ଗୋଟେ ଏଜେଣ୍ଟ ଯାଏ ଯେ ଚାରିଆଡ଼ୁ ଖୋଜିଦେବ ଦେହରେ କେଉଁ ଜାଗାରେ ମଳ ଅଛି ବା କେଉଁ ଜାଗାରେ ସୁପ୍ତ ଅବସ୍ଥାରେ ହେଉ ବା ଜାଗ୍ରତ ଅବସ୍ଥାରେ ହେଉ ଜୀବାଣୁଗୁଡ଼ିକ ଆକ୍ରମଣ କରୁଛନ୍ତି ଶରୀରରୁ, ସେ ସମସ୍ତଙ୍କୁ ନେଇ ଆସିବ କେନ୍ଦ୍ରକୁ, ତେଣୁ ଗୋଟେ ଏଇ ପ୍ରତିନିଧି ହେଇକି କାମ କରେ। ତେଣୁ ଲେମ୍ବୁର ଉପଯୋଗିତା ଉପବାସ ସମୟରେ ବହୁତ ଅଛି, ଯେ ଆମେ କିନ୍ତୁ ଏସବୁ ବିଷୟ ଜାଣିନଥିଲେ ଯେତେବେଳେ ଆମର ସାମାଜିକ ସ୍ତରରେ ଆମେ ଉପବାସ କଥା କହୁ, ଇଏ ତ ଆମେ ପଢ଼ିଲା ପରେ ବା ବିଜ୍ଞାନକୁ ଜାଣିଲା ପରେ ବିଶ୍ଳେଷଣ କଲା ପରେ ଗବେଷଣା କଲା ପରେ ଆମେ କହୁଛେ ଯେ ଉପବାସ କଲେ ଏଇଆ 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 ହବ, କିନ୍ତୁ ଯେତେବେଳେ ଏସବୁକୁ ଆମେ ଯାଇନଥିଲେ ସେତେବେଳେ ବି ଗଳି ଗଳିରେ ବା ଗାଁରେ ଏସବୁ ଉପବାସ ଆମକୁ ଗୋଟେ ସାଧାରଣ କଥା ଭଳି ଲାଗୁଥିଲା। କାହାକୁ ବି ପଚାରିଦେଲେ ଯଦି ଗୋଟେ ସାହି ବସ୍ତିରେ ରହିବେ ତାହେଲେ କୌଣସି ଦିନ କାହାକୁ ପଚାରିଦେଲେ କିଏ କହିବ ଆଜି ସୋମବାର ମୋର ଉପବାସ, କାଲି ମଙ୍ଗଳବାର ଉପବାସ ବା ଆଜି ଅମକ ବ୍ରତ ଉପବାସ, ତ ସବୁକୁ ଖଞ୍ଜି ଦିଆ ହେଇଥିଲା ତାରିଖ ଏବଂ ତିଥି ସମୟ ନକ୍ଷତ୍ର ସବୁ ଅନୁସାରେ, ଯେ କେହି ନା କେହି ନିଶ୍ଚିନ୍ତ ଭାବରେ ଗୋଟେ ପକ୍ଷରେ ବା ପନ୍ଦର ଦିନ ଥରେ ନିଶ୍ଚିନ୍ତ ଭାବରେ ଉପବାସ। ସେମାନେ ଗୁରୁଜୀ ଏଇଟା ପୁରା କାଜୁଆଲ ଲାଗେ, ମାନେ ସେମାନଙ୍କୁ କିଛି ଲାଗେନି, ଆଜି ବି ଯଦି ଦେଖିବା ପୁରୁଣା ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଉପବାସ ଗୋଟେ ନର୍ମାଲ କଥା, ସେମାନଙ୍କ ପାଇଁ ଉପବାସ ନା ଜ୍ଞାନ ଥିଲା ନା କୌଶଳ, ଗୋଟେ ନୀତିଦିନିଆ ଦିନଚର୍ଯ୍ୟା ଆଜ୍ଞା। ଏବଂ ଏମିତି ଭାବରେ ଆମ ମନସ୍ତତ୍ତ୍ୱକୁ ପଢ଼ି ମାନସିକ ସ୍ତରରେ ଏମିତି ମୁନି ଋଷିମାନେ ଲେଖି ଦେଇଥିଲେ ଯେ ଆମେ କେବେ ସେତେବେଳେ ଭାବୁନଥିଲେ ଯେ ଉପବାସ କରୁଛେ ଗୋଟେ ବଡ଼ କିଛି କ୍ରିୟା ବା ପ୍ରକ୍ରିୟା କରୁଛେ, ଗୋଟେ ସାଧାରଣ ଜୀବନଶୈଳୀ ଉପବାସ ରହିବା ଦରକାର, ଯେଉଁଥିପାଇଁ ବହୁତ ଗୁଡ଼ିଏ ରୋଗ ଦୂରୀଭୂତ ହେଉଥିଲା। ଏବଂ ପ୍ରାୟତଃ ଆମ ଯେଉଁ ସମାଜରେ ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କର ପାଇଁ ଅଧିକା ଉପବାସ କରିବାକୁ ପଡ଼ୁଥିଲା, କାହିଁକି ନା ତାର ବି କାରଣ ଇଏ ହେଉଥିଲା ଯେ ପୁରୁଷ ସାଧାରଣତଃ କାର୍ଯ୍ୟବ୍ୟସ୍ତତା ଭିତରେ ରୁହେ ବା ତାର ଶରୀର ଯେଉଁ ଚଳନ କରିବାର ପ୍ରକ୍ରିୟା ମାତ୍ରାଧିକ ସ୍ତ୍ରୀ ସହିତ ଯଦି ତୁଳନା କରାଯାଏ, ଏବଂ ଜଣେ ନାରୀ ବା ଜଣେ ମାଆର କାର୍ଯ୍ୟ ସୀମିତ ହୋଇଯାଏ, ଶାରୀରିକ କାର୍ଯ୍ୟ ବହୁତ କମ୍ ରୁହେ, ଯଦିଓ ଘର ଭିତରେ ସେ କାମ କରେ କିନ୍ତୁ କ'ଣ ହୁଏ ସେ କାମ ମଝିରେ ବହୁତ ଗୁଡ଼ିଏ ବିଶ୍ରାମ ମିଳେ। ତେଣୁ ଆବର୍ଜନା ବାହାରିବା ପୂର୍ବରୁ ବା ଝାଳ ନିର୍ଗତ ହେଲା ପୂର୍ବରୁ ବିଶ୍ରାମ ମିଳିଯାଏ, ଆଟ୍ ଏ ଷ୍ଟେଜ୍ ଲଗାତାର ସିଏ ଦୀର୍ଘ ସମୟ କାମ କରେ ନାହିଁ, ତେଣୁ ସେ ଜାଗାରେ କ'ଣ ହୁଏ ନା ଆବର୍ଜନା ବହୁତ ରହିବାର ସମ୍ଭାବନା ଥାଏ, ତେଣୁ ସେ ଆବର୍ଜନା କେମିତି ବାହାରିବ ନା ସେଥିପାଇଁ କ୍ରିୟା କରାଗଲା ଯେ ଉପବାସ ବା ବ୍ରତ। ବହୁ ଜାଗାରେ ଯେ କାଳେ ଉପବାସଟାକୁ ଛୋଟ କ୍ରିୟା ପ୍ରକ୍ରିୟା ମନେ କରି ଠିକ ଉପବାସ ମଝିରୁ ଭାଙ୍ଗିଦେବ, ହଁ ଏତେ ସମୟ ତ ରହିଲେ ଯେ ଖାଇଦେବି, ସେଥିପାଇଁ କ'ଣ କରାଗଲା ନା ଯେଉଁ ସମାଜ ବିଜ୍ଞାନୀମାନେ ଆସିଲେ ସେମାନେ କ'ଣ କଲେ
যে যে পদার্থ বা যে বিষয় প্রতি লোভ অধিকা মা মানুষ সেই পুরাই দেলে যে আজ সোমবার করবু কাপাই পুয়াই তেমন লক্ষ্য রহিলা যদি মু উপবাস ত্রুটি বিচ্যুতি হচ্ছে পুয়ার অসুবিধা তেমন যেতবে দাহি দিয়া হলা পুয়ার সেতবে মাটি কম কলা যেতে কষ্ট পড়ু সে তাকে করা বাধ্য কারণ মোর যা হো মো পুয়ার কিছু ন হো কিন্তু অল্টিমেটলি তাঁর শরীর বি সুস্থ রহিলা তেমন সমাজের যে সমাজ বিজ্ঞানী মানে যে নিয়ম কলে সে সবু ক্ষেত্রে দেখলে যে ব্যক্তির কোন লাভ হচ্ছে ব্যক্তি তাদের কোন লাভ মিলুছে এবং সে লাভক আখি আগে রাখি সে উপবাস ক্রিয়া এবং প্রক্রিয়া কলে বহুত বিশ্লেষণ করেছেন কিন্তু যাহা অতি সাধারণ সাধারণ জ্ঞান এবং আমার বিজ্ঞান কহিলা যে উপবাস পরে হালকা খাদ্য খাইবা দরকার মানে উপবাস রয়েছে মানে হেভি ফুড মানে খাইবা কথা নুহে আমার প্রায়ত যেত ওষা ব্রত বা কোনসি জিনিস করা যায় এবং ব্রত খোলা যায় সেত প্রায় শাগু ব্যবহার করতে বা চূড়া কু পানি করে যেমনি চূড়া পখাড় করা যায় সেমতি মানে তাঠু হালকা ওড়িশা পাই তাঠু হালকা কিছু নতুন শাগু সহিত কালে শাগুরে কোন ইয়ে হব তেমনি লেম্বু চুপড়ি দেলে লেম্বু তার ঔষধীয় কাম করতে বা কতবে কদলী চকটি খাওলে যেটা কি আমি পিঢ়ি ধর পিঢ়ি সে যে উপবাস করিবার ক্রিয়া ভাঙ্গিবার প্রক্রিয়া এবং উপবাস পরে কোণ করিবার ক্রিয়া তাকে আমি পিঢ়ি ধর পিঢ়ি শিখুলে কোণী খাতারে লেখা নথিলা কোণী বইরে লেখা নথিলা তেমন ইয়ে কৌছি গোটে যে আমার উপবাসর ক্রিয়া আছে যেতবে আমি কৌছে যে কোণী ধর্ম পাই আমি উপবাস করুছে তাহলে আমাকে উপবাস পাই নিয়ম আছে যে সকাল দ্বিপহর পর্যন্ত উপবাস রহিব দ্বিপহর পরে খাদ্য খাইপারিব কিন্তু সে হালুকা হইতিবা দরকার এই হালুকার অর্থ এটি নিয়ালা যে ইজি টু ডাইজেস্ট যাহাকু আমি খুব সহজরে হজম করিপারুথিবা সেমিতি খাদ্য খাইবা দরকার এবং সে খাদ্য কোন আমার গোটে সারণী নথিলা আমার লোক কথারে থিলা যে আজ উপবাস আছে শাগুটা খাইদে চূড়া চকটি খাইদে কিছু নৌছি আমার সবুঠু ফল ভিতরে আমি কদলী বলে জাঁথিলু কদলী নড়িয়া আমি জাঁথিলু যে ইয়ে হচ্ছে ফল তাপরে যেতবে অন্য রাজ্যের ফল আসিলা সেতবে আমি জাঁলে না ফলটা আমি জাঁথিলে সাধারণত যেতবে দেহ খারাপ হুয়ে সেতবে আমি ফল খাও এবে চলনি বদলি গলি যাহা 20 বর্ষ পূর্বর লা এবে চলনি বদলছে 20 বর্ষ পূর্ব কথা কৌছি যে আমি ফলটা বিশেষ ভাবে ব্যবহার করুলে যেতবে রোগ হচ্ছিল রোগী মানুষ যে সেইটা কেবল আমার সেতিকে কষ্ট লা কেবে আমি নিজ পাই সন্ধ্যাবেলে যাইকি ফল কিনবা গোটে ট্রেডিশন বা ওড়িয়া ঘরর কথা নথিলা আজ্ঞা কিন্তু মানে আমি যেটা জানুছে এবে তা পূর্বর সেটা করি আসছন্তি সমস্তে আউ গোটে অলগা ওয়েরে করুলে আমি তাকে এবে আউ সেমতি করি পারুনি বহুত এপট সেপট কথা ভাবিকি কিন্তু আজি পাই অধ্যায় সরিগলানি সময় অনুমতি দেউনি আজির অধ্যায় পাই বহুত বহুত ধন্যবাদ জয় গুরুদেব দর্শক বন্ধু কার্যক্রমর সময় তো সরিগলা কিন্তু অনেক প্রশ্ন মো মনে অছি আপনমানক মনে মধ্যে অনেক প্রশ্ন থিব যদি আপনকর কিছু সমস্যা আছি আপন জানিবাকু চাহুচন্তি উত্তর খোঁজুচন্তি সিধা সলক গুরুজিঙ্কর মুহর উত্তর চাহুচন্তি তাহলে আপন আজিঠারু আমা কার্যক্রমকু চিঠি লিখি পারিবে আমা ঠিকনারে আপন চিঠি লিখিবে বলি আমার আশা এবং আপনকর যাহা বি সব অসুবিধা আছি সবুর সমাধান পাইবে বলে সেয়া মধ্যে আশা রয়েছে তবে পুরো দেখা হব মন্থনর আউ এক অধ্যায়ে অনেক কিছু জানিবা সে পর্যন্ত বিদায় দিয়ন্তু জয় গুরুদেব।